হাই ফ্রেন্ডস, ওয়েলকাম টু মাই চ্যানেল। গুড মর্নিং। এবে 10:30 হলানি, আজি বুধবার। তো আজি মু ব্লগ গোটে মানে হাউস ব্লগ বনাউছি। মু আজি মোর মানে ডেলি আক্টিভিটি, ডেলি মু কোন করে আউ আজি কোন করিবি সেই উপরে ব্লগটা। তো ব্লগ মতো লাগুছি সমস্তে মো ব্লগ পছন্দ করছেন, তো সেই ভাবলি ব্লগ বনাইবি। আবিলি আজ মো চড়াই মানকর গোটে ব্লগ বনাইবি। বট গোটে দুঃখ মানে মানে দুঃখ লাগুছি যে মোর চড়াই 4টা ছুয়া জন্ম করলে, আপনি গোটে হোয়াইট কলর, গোটে গ্রিন কলর, আর দুইটা ছোট ছোট এবে মানে কলর বি জনা পড়িনি। বট গোটে চড়াই হোয়াইট কলর হয়েছে, যেটা কি তা ফ্যামিলি লোক হি তা মারিদেন, তাকে মু বাহারুকু নিয়ে আসছি এবে। এটা দেখুন, এইটা যা মু তাকে হলদি লগাইছি, তাকে মু হলদি লগাইছি এবে। আউ তা পছপটকু সেমানে খুঁপি দৌছন্তি, মু জানিনি কোন পাই। আউ এটা ফার্স্ট টাইম এমিতি হোউছি কি সেমানে নিজ ছুয়াকু এমিতি করছন্তি। তার বাপা মা এমিতি করুনাহান্তি, বট আউ গোটে হোয়াইট কলর চড়াই আছে, সেটা এমিতি করুছি। তো মতো লাগুছি যেহেতু সি হোয়াইট কলর আউ ইয়ে বি হোয়াইট কলর, তো সে সেইপাই আকু বোধে আটাক করুছি। আউ তা ব্যাক সাইড কু সে তা ব্যাক সাইড কু পুরা খন্ডিয়া করে দিয়ে রক্ত বাহার করে দিয়েছিলা। আউ মু তা সেটা হলদি লগাইছি, আউ মু ঠাকুরঙ্কু ডাকুছি কি যেমতি সে ইয়ে যেমতি ভল হয়ে যাও আউ বঞ্চি যাও। আকু মু ভাবিছি নিজে আমি আকু পানি আউ খাইবাকু দবু, আউ সে খাইব বঞ্চি যাব, তাকে অলগা মু রখিবি। আউ তো এটা মতো বহু দুঃখ লাগুছি। তিনটা চড়াই এমানে হি ছুয়া জন্ম করছেন, আর যে হোয়াইট কলরটা আছে মু মতো বহু ভাল লাগুছিলা, যেহেতু মোর ফার্স্ট টাইম গোটে হোয়াইট হয়েছিলা। আর সিয়ে হি এই হোয়াইট চড়াইটাকে মোর খাওছি, দেখুন তা দাঁত থন্ট বি রেড কলর আপনার দেখা যাও টিকি টিকি, এই হি তাকে খুঁপি দেছি। আর এই বর্ষা ভিতরে আর তিনটা চড়াই অনেক মু দেখছি আপনার আগে পরে। এটা দেখুন ভিতরে তিনটা ছুয়া আছন্তি, গোটে গ্রিন কলর আর দুইটা ছোট ছোট, তো তা ভিতরে অছন্তি মানে। আউ এটা বাহারে এই তিনটা অছন্তি মানে, এই হোয়াইটটা হি এই হোয়াইটটাকে কামড় দেউছি, তাকে মারি দেউছি, তাকে মুইপা তাকে বাহারু কাটি দেইছি। আউ তলে দেখুন মানে 4টা অছন্তি বাহারে, আর এটি দুইটা অছন্তি। মু আউ গোটে বি আনিকি লগাইছি এটি তাঙ্কর ঘড়ি ছুয়া দেবা পাই, সেমানে অন্ডা বি দেইছিলে 6-7টা, বাট মাড় পেটি হেকি কেহি অন্ডাকু মানে ভাঙ্গি দেলে, সমস্ত অন্ডাকু বাহারু পকাই দেলে। আর এবে আউ দুইটা তা ভিতরে পশছন্তি। এই ঘড়িটা মু রখিলি আ ভিতরে কালে রইকি ছুয়া দেবি কি কোন করিবে, আ ভিতরু কেহি আসুনাহান্তি, আউ পছরে বোধে আসিবে কি তাঙ্কু পেয়ারিং হেলে আসিবে। আউ এই সবু মোর নুয়া ছুয়া সবু এগুড়াক, এটা সবু ছুয়া গুড়াক মা। আই হোপ কি ছুয়াটা বঞ্চি যাও। আউ আজি বুধবার থিলা, ভাবিছিলি যে কি কিছি মাছ ফাছ আনিবি, বাট আমার ঘরর ওনর আসছিলে, তাঙ্ক স্ত্রী আর তাঙ্কর গোটে ছোট ঝিও, তাঙ্ক সাঙ্গে টিকে টাইম স্পেন্ড করলি। ঘর কাম মু জলদি এতে উঠে না, মু বহুত লেটরে সব কাম স্টার্ট করে। আউ সকালু হজবেন্ড খাইকি পল জলখিয়া খাই সারিকি কলে হেরি মু পুনি শুই পড়ে, মোর সব কাম লেটরে হুয়ে, বাট আজি সব জলদি কলি যেহেতু সেমানে ঘরকু আসছিলে। আউ এবে যাউছি গাধেইবি, তারপরে টিকে যিবি খরারে, আউ মাছ কি অন্ডা ফন্ডা কোণ আনিবি, আউ কোণ রোষেই করিবি, আজি কোণ রোষেই করিবি মু আপনকু দেখাইবি, মোর নর্মাল সিম্পল ঘরে কোণ রোষেই করিবি। আউ এইটি মো পুয়া দেখুন কি আমার দুষ্ট হউছি, এইটি হাই হাই, তার এবে টিউশন স্টার্ট হব, 11টায় তার টিউশন স্যার আসন্তি, 11টাটা টিউশন হব। আউ মু যাউছি মার্কেটরু অন্ডা মাছ কোণ আনিবি, আউ আনি সারিলা পরে রোষেই করিবি, দেখাইবি আপনকু। আর ইভিনিং রে বি আজ মো পুয়ার আগুক বার্থডে আসুচি, তো তাপাই হয়তো তা বার্থডে সপিং করা আমি যাইপারু, তো সেতবে বি ব্লগ মানে দেখাইবি আপনার কোণ হচ্ছে। ওকে বাই, সমস্তে প্লিজ হোপ করতু কি মো ছুয়াটা বঞ্চি যাও। সে তা ঘরে সব তো খুঁপি দেছেন, সেইপা মো পুয়া দেখুন তা গোটে ছোটিয়া বক্সর গোটে খোল আনিছি, আর তাপাই পানি রখিছি, আর আমি তাকে ভাবছি তার দানাকে ফটাইকি তা ভিতরে যেটা বাহারে সেটা তাকে দেবু খাইবাই, তার খাইবা মতো লাগুছি অছি তা পাখে এবার কিছুটা, আর তাকে আউ টিকি পরে সেতু বোবে কে কে হব সে জাণবে, তা খাইয়া ভোগ কলা, তাকে আমি তার দানা ভাঙ্গিকি তা ভিতরে যেটা বাহারে তাকে তা পাটিরে দেবু, আর সে ভিতরে ছাড়লে তো সেমানে তাকে মারিদেবে। মোর এবে ঠাকুর পূজা সরিগলা, মু গাধিকি ঠাকুর পূজা করিসারি, আউ বাহারুছি যাবি এবে
ଅଣ୍ଡା କି ମାଛ ଆଣିବି, 11:30 ହେଲାଣି ଆଉ ମୋତେ କାଇଁ ଲାଗୁନି ଯେ ଏବେ ମାଛ କି ମିଳିବ ବୋଲି, ତ ଭାବୁଛି ଅଣ୍ଡା ନେଇ ଆସିବି। ଆଉ ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ଏଇ ଖରାରେ ମୋତେ ଯିବାକୁ ପଡ଼ିବ। ଆଉ ମୁଁ ଯାଉଛି, ଅଣ୍ଡା ଆଟଲିଷ୍ଟ ନେଇ ଆସିବି ଆଉ ଅଣ୍ଡା ଆଣିବି, ମାଛ ତ ମୋତେ ଲାଗୁନି କାଇଁ ମିଳିବ ବୋଲି। ମୁଁ ଯାଇଥିଲି ଆଣିବାକୁ ମାଛ, ବଟ୍ ମାଛ ମିଳିଲାନି, ଆସିକି 12:00 ହେଲାଣି ତ କେଉଁଠି ମାଛ ମିଳିବନି। ମୁଁ ପୁରା ଆମର ଲିଫ୍ଟ ଖରାପ ହେଇଛି, ସିଡ଼ିରେ ଆସିଲି ବୋଲି ଏମିତି ମାନେ ହାଁପୁଛି ମୁଁ ଏବେ। ତ ମୁଁ ଅଣ୍ଡା ଆଣିଲି, ବ୍ରେଡ଼୍ ଆଣିଛି ଏବେ ଖାଇବାକୁ, ଡାଟା ଗ୍ଲୁକୋ ଆଣିଛି ଖରାପ ଦିନରେ କି ଗେଷ୍ଟ ଆସିଲେ ଧର। ଆଉ ମୋର ଆଳୁ ସରିଯାଇଥିଲା, ମୁଁ ଆଳୁ ନେଇକି ଆସିଛି। ତ 12:00 ଖରାରେ ମୁଁ ଯାଇକି ଏଇସବୁ ଜିନିଷ ନେଇକି ଆସିଛି। ତ ଆଜି ଆମର ଲଞ୍ଚରେ ଅଣ୍ଡା ହେବ, ଆଉ କ'ଣ ହେବ। ଏବେ ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନାଉଛି। ଫାଷ୍ଟ ମୁଁ ଗୋଟେ ତାୱାରେ ବ୍ରେଡ଼୍ ଗରମ କରୁଛି, ବ୍ରେଡ଼୍ ସେକୁଛି, ଆଉ ଆଉ ଗୋଟେ ଏପଟେ ତାୱାରେ ମୁଁ ଅଣ୍ଡା ଆମଲେଟ୍ କରୁଛି, ଖାଲି ପ୍ଲେନ୍ ଅଣ୍ଡା, ଏଥିରେ କିଛି ବି ପଡ଼ିନି ପିଆଜ ଫିଆଜ। ଫାଷ୍ଟ ମୁଁ ଟିକିଏ ଲଙ୍କା ଗୁଣ୍ଡ ଏଥିରେ ପକାଇବି, ଆଉ ଟିକିଏ ଗରମ ମସଲା ବି ଏଥିରେ ମୁଁ ପକାଇଛି, ଆଉ ଜଷ୍ଟ ତାକୁ ସିମ୍ପଲ୍ ମୁଁ ଓଲଟେଇ ଦେବି। ଆଉ ସେପଟେ ମୋର ବ୍ରେଡ଼୍ ବି ସେକି ହେଉଛି, ଆଉ ମୁଁ ଖାଇବାକୁ ମୁଁ 6 ପିସ୍ ବ୍ରେଡ଼୍ ସେକିଥିଲି, ଆଉ ଏହାକୁ ମୁଁ 4 ମାନେ 4 ଖଣ୍ଡ କରିଦେବି ମଝିରେ ଦେଇକି ତାକୁ କରିବା ପାଇଁ ଆମଲେଟ୍। ଏବେ ମୁଁ ସାଣ୍ଡୱିଚ୍ ବନେଇବି, ବ୍ରେଡ଼୍ ଆଉ ଅଣ୍ଡାର ସାଣ୍ଡୱିଚ୍। ତ ମୁଁ ଚୀନ୍ ଚାଇନିଜ୍ର ସେଜୱାନ୍ ଚଟନି ନେଇଛି ଏଥିରେ, ଆଉ ସେଜୱାନ୍ ଚଟନି ନେଇକି 2 ସାଣ୍ଡୱିଚ୍ ବନେଇବି ମୁଁ। ଆଉ ୟା ଭିତରେ ଆପଣ ଚାହିଁଲେ ପିଆଜ, କାକୁଡ଼ି, କ୍ୟାପ୍ସିକମ୍ ଦେଇପାରିବେ, ଭଲ ଟେଷ୍ଟ ଲାଗିବ। ଆଉ ମୁଁ 2 ଯାକ ମାନେ ସାଣ୍ଡୱିଚ୍ ଖାଇଲି, ବଟ୍ ମୋତେ ମେୟୋନିଜ୍ ସହିତ ଯେଉଁଟା ଖାଇଥିଲି ସେଇଟା ବେଶୀ ଭଲ ଲାଗିଲା। ଏଇଟା ହେଉଛି ମେୟୋନିଜ୍, ଭେଜ୍ ମେୟୋନିଜ୍ ଏଇଟା, ଆଉ ଭେଜ୍ ମେୟୋନିଜ୍ ଦେଇକି ଯେଉଁ ସାଣ୍ଡୱିଚ୍ଟା ମୁଁ କରିଥିଲି ସେଟା ମୋତେ ବେଶୀ ଭଲ ଲାଗିଲା ଖାଇବା ପାଇଁ, ବେଶୀ ଟେଷ୍ଟି ଲାଗିଲା। ୟା ଭିତରେ ଆପଣ ଚାହିଁଲେ ବି ପିଆଜ, କାକୁଡ଼ି ଦେଇକି ଖାଇପାରିବେ, ବଢ଼ିଆ ଲାଗିବ। ଛୁଆଙ୍କ ଟିଫିନ୍ ପାଇଁ ବି ଏଇଟା ବଢ଼ିଆ, ଭଲ, ବହୁତ ବଢ଼ିଆ। ଏଇଟା ମୋ ବ୍ରେକଫାଷ୍ଟ ହେଇଗଲା, ଏବେ ଖାଇବି। ଆଉ ଦେଖନ୍ତୁ ଖରାରେ ଯାଇକି ମୁଁ ପୁରା ଝାଳ ହେଇଯାଇଛି, ଆଉ ତାପରେ ଟିକିଏ ବସେଇବି ଫ୍ୟାନ୍ରେ, ଆଉ ବ୍ରେକଫାଷ୍ଟ ଖାଇବି। ଏବେ ମୁଁ ରାଇସ୍ କୁକର୍ରେ ଆଜି ଭାତ ବସେଇଛି, ଏବେ ଅନ୍ କରିଦେଇଛି ରାଇସ୍ କୁକର୍। ଆଉ ରାଇସ୍ କୁକର୍ରେ ଭାତ ବସେଇଲେ ଗୋଟେ ଫାଇଦା ହେଲା କି ତୁମକୁ ଆଉ ଗାଳିବାକୁ ପଡ଼ିବନି ଭାତ, ତା'ର ସେ ଆପେ ଆପେ ହେଇଯିବ। ଆଉ ଯେହେତୁ ଆଜି ଆମ ଘରେ ମାତ୍ର ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ ଖାଇବୁ, ତ ସେଇଥିପାଇଁ ଆମ ଅଳ୍ପ ଚାଉଳ ପଡ଼ିବ, ସେଥିପାଇଁ ମୁଁ ରାଇସ୍ କୁକର୍ରେ ବସେଇଛି ଆଜି। ଏଇଟା ଦେଖନ୍ତୁ, ଆକୁ ମୁଁ ଏବେ ଖାଇବାକୁ ଦେଉଛି, ତାଙ୍କ ଦାନା ସବୁ ମୁଁ ଚୋପା ଛଡ଼େଇ ଦେଇଛି, ଆଉ ତା'ପରେ ଚୋପା ଛଡ଼ି ସାରିଲା ପରେ ଆକୁ ଦେଉଛି ଖାଇବାକୁ, କାରଣ ତାଙ୍କ ମାଆ ବି ତାଙ୍କୁ ସେମିତି ଚୋପା ଛଡ଼େଇକି ଖାଇବାକୁ ଦିଏ, ଆଉ ମୁଁ ଦେଉଛି ଖାଇବାକୁ, ନହେଲେ ମରିଯିବ। ମୋତେ ବହୁତ ଦୁଃଖ ଲାଗୁଛି, ତା ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ କେମିତି ହେଇଛି, ବ୍ୟାକ୍ ସାଇଡ଼୍ଟା ହଳଦୀ ଲଗେଇଛି ମୁଁ ଏଥିରେ। ଦେଖନ୍ତୁ ମୁଁ ଗୋଟେ ହେୟାରଷ୍ଟାଇଲ୍ ବନେଇଛି, ଏମିତି ଟାଇମ୍ ପାସ୍ ପାଇଁ ବନେଇ ଦେଇଛି ହେୟାରଷ୍ଟାଇଲ୍ଟା, ଆଉ ମୋତେ ବଢ଼ିଆ ଲାଗେ ହେୟାରଷ୍ଟାଇଲ୍ ବନେଇବାକୁ। ଆଉ ଦେଖନ୍ତୁ ଏଇଠୁ ମୁଁ ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ କରିକି ଏଇଟା ମୋଡ଼ିଛି, ଆଉ ଆଗରେ ଏମିତି ଛାଡ଼ିଛି, ଏପଟ ସାଇଡ଼୍ରେ ବି ବନେଇଛି, ରୋଷେଇ ବି ବସେଇଛି, ଟାଇମ୍ ପାସ୍ରେ ଗୋଟେ ହେୟାରଷ୍ଟାଇଲ୍ ବନେଇ ଦେଇଛି। ବହୁତ ଦିନ ପରେ ମୋ ଚୁଟି ଏତେ ଲମ୍ବା ହେଇଛି, ତ ଗୋଟେ ହେୟାରଷ୍ଟାଇଲ୍ ବନେଇ ଦେଇଛି ଆଜି ଏମିତି ଟାଇମ୍ ପାସ୍ ପାଇଁ। ଆଉ ଲିପଷ୍ଟିକ୍ ବି ଟିକିଏ ଲଗେଇ ଦେଇଛି, ଆଉ କିଛି ବି ମୁଁ ଲଗେଇନି, ଓନ୍ଲି ପାଉଡ଼ର୍ ଲଗେଇଛି, ଆଉ ଲିପଷ୍ଟିକ୍ ଟିକିଏ ଲଗେଇଛି। ଏଇ ଇୟରିଂସ୍ଟା ସେମିତି ଥୁଆ ହେଇଥିଲା, ମୁଁ ବେଳେବେଳେ ଯେତେବେଳେ ବୋର୍ ହୁଏ ମେକଅପ୍ ହୁଏ, ଆଉ ଯେଉଁ ପୁରୁଣା ଇୟରିଂସ୍ ଥାଏ ତାକୁ ସବୁ ଟ୍ରାଏ କରେ, ତ ଏବେ ଏମିତି ବସିଥିଲି, ତ ଇୟରିଂସ୍ ଟିକେ ଲିପଷ୍ଟିକ୍ ଆଉ ହେୟାରଷ୍ଟାଇଲ୍ ଏମିତି କରିଛି, ଯାଉଛି ମୁଁ ରୋଷେଇ କରିବି, ଆକୁ ସବୁ କାଢ଼ିକି ରଖିବି। ଦେଖନ୍ତୁ ଭାତ ମୋର ଏବେ ହେଇଆସିଲାଣି,
ମୁଁ ଆଜି ବନେଇବି ଗୁଆଁଳ ଆଉ କଲରା। କଲରାକୁ ମୁଁ ଭଜା କରିବି, ଆଉ ଗୁଆଁଳକୁ ମୁଁ ସୋରିଷ ମସଲା ଦେଇକି ରାନ୍ଧିବି, ଆଳୁ ପକେଇକି ଆଉ ଡାଲି ବି ବସେଇବି। ମୋର ଭାତ ହେଇଯାଇଛି, କଲରା ଭଜା ବି ହେଇଆସିଲାଣି। ଗୁଆଁଳ ରାନ୍ଧିବି, ଗୁଆଁଳ ପାଇଁ ସୋରିଷ ମସଲା, ଟମାଟୋ, ଲୁଣ, ସୋରିଷ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଠି କଟା ହେଇକି ଥୁଆ ହେଇଛି ଗୁଆଁଳ ଆଉ ଆଳୁ। ଆଉ ଏଇଟା ମୁଁ ପ୍ରେସର୍ କୁକର୍ରେ ବନେଇବି ଆଜି, ଆପଣମାନେ ଦେଖିବେ ପ୍ରେସର୍ କୁକର୍ରେ କେମିତି ବନା ହେଉଛି। ତ ପ୍ରେସର୍ କୁକର୍ରେ ଫାଷ୍ଟ ମୁଁ ଏବେ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହୋଇଗଲା ପରେ ଏଥିରେ ଆମେ କିଛି ସୋରିଷ ଦେବା, ସୋରିଷ ଭଲସେ ଫୁଟି ହେଇଯିବ। ସୋରିଷ ଫୁଟି ହେଇଗଲେ ଆମେ ଏଥିରେ ଟମାଟୋ ଦେବା, ଟମାଟୋକୁ ଆମେ ଏଥିରେ କିସମ ଭାଜିବା, ଟମାଟୋକୁ ଟିକେ ସମୟ ଭାଜି ସାରିଲା ପରେ ଏଥିରେ ଆମେ ଏବେ ଗୁଆଁଳ ଆଉ ଆଳୁ ଦେବା। ଆଉ ଗୁଆଁଳ ଆଳୁ ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ମୋ ପୁଅ କେବେ ଖାଇନି ବଟ୍ ସିଏ ଏଥର ମାଗି ମାଗି ଖାଇଲା। ଏବେ ଏଥିରେ ଆମେ ହଳଦୀ ଆଉ ଲୁଣ ଦେବା, ତାପରେ ଆକୁ ଟିକେ ଭାଜିବା। ଏଇଟା ଆପଣ କେବେ ଟ୍ରାଏ କରନ୍ତୁ ପ୍ରେସର୍ରେ, ଆଉ କେମିତି ହେଲା ମୋତେ କହିବେ। ବହୁତ ଜଲ୍ଦି ବନିବ ଆଉ ବହୁତ ଟେଷ୍ଟି ଲାଗିବ, ଯେମିତି ଆପଣ କଡ଼େଇରେ କଲେ ଲାଗେ ସେମିତି ହିଁ ଲାଗିବ। କଡ଼େଇରେ ଟିକେ ଟାଇମ୍ ଲାଗିବ ବଟ୍ ଏଇଥିରେ ଜଲ୍ଦି ହେଇଯିବ ଆଉ ବଢ଼ିଆ ସେ ବଢ଼ିଆ ଲାଗିବ। ଏବେ ଆମେ ସୋରିଷ ବଟା ଦେଲି ଏଥିରେ ମୁଁ 3 ଚାମଚ, ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ମିଶିକି ତାକୁ ଗ୍ରାଇଣ୍ଡ କରିଥିଲି, ଆଉ ଏଥିରେ ଲଙ୍କା ଗୁଣ୍ଡ 1/2 ଚାମଚ ପକେଇଲି। ଆକୁ ଟିକେ ଆମେ ଭଲସେ ଏବେ ମିକ୍ସ କରିଦେବା। ମିକ୍ସ କରିକି ଏଥିରେ ପାଣି ଦେବା, ଆଉ ପାଣି ଯେତିକି ଦେବା ଯେଉଁଟାକି ମାନେ ପରିବା ଗୁଡ଼ାକ ଏଥିରେ ଭଲସେ ମାନେ ପରିବା ଆଉ ପାଣି ସେମ୍ ସେମ୍ ରହିବ। ଆଉ ଆର 3ଟା ହୁଇସିଲ୍ ହେଲା ପରେ ଆକୁ ଆପଣ କାଢ଼ିବେ, ଆଉ କାଢ଼ିକି ଟିକେ ଭଲସେ ଘାଣ୍ଟି ଦେବେ, ଆଉ ବହୁତ ହି ବଢ଼ିଆ ଦେଖା ବି ଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଏବେ ମୁଁ ଅଣ୍ଡା ଆଉ ଅଣ୍ଡା ଆମ୍ଲେଟ୍ ଆଉ ଡାଲି ଫୁଟେଇବା ପାଇଁ କାଟୁଛି। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ, ଧନିଆ ପତ୍ରଟା ମୋର ଟିକେ ଶୁଖିଯାଇଛି। ମୁଁ ପରିବାଟା ମଣ୍ଡେଇ ଦିନ ଆଣିଥିଲି ଆଉ ବହୁତ ହି ଫ୍ରେଶ୍ ଥିଲା, ବଟ୍ ତାକୁ ମୁଁ ଭିତରେ ରଖିପାରିଲିନି ଅଳସ୍ୱାମୀ ଯୋଗୁଁ, ତ ବାହାରେ ରହିକି ଶୁଖିଯାଇଛି। ଆଉ ମୁଁ ଟିକିଏ ଅଳସ୍ୱାମୀ ଏଇସବୁ ବାବଦକୁ, ମୋତେ ରୋଷେଇ କରିବାକୁ ଭଲ ଲାଗେ ବଟ୍ ଜିନିଷପତ୍ର ରଖିବା ପାଇଁ ଟିକିଏ ମୋତେ କଷ୍ଟ, ମୋତେ ଟିକିଏ ଟାଇମ୍ ଲାଗେ। ଦିନେ 2 ଦିନ ପରେ ରଖିଥିଲି ତ ଶୁଖିଯାଇଛି। ଆଉ ଏଇ ଛୁରୀରେ ମୋର ବଢ଼ିଆ କାଟି ହୁଏ, ତ ମୁଁ ପୁରା ଏଥିରେ ଫାଇନ୍ଲି ଚପ୍ କରୁଛି ପିଆଜକୁ। ଆଉ ଏଇ ଫାଇନାଲି ଚପ୍ ପିଆଜରେ ମୋର ଅଣ୍ଡା ଆମ୍ଲେଟ୍ ବି ହେବ, ଆଉ ଏଥିରେ ମୁଁ ଡାଲିକୁ ବି ଫୁଟେଇବି। ଦେଖନ୍ତୁ କେତେ ବଢ଼ିଆ ସେ ମାନେ ଫାଇନାଲି ଚପ୍ ହେଇଗଲା ପିଆଜ। ଦେଖନ୍ତୁ ମୋର ଗୁଆଁଳ ଆଳୁ ସୋରିଷ ମସଲା ଦେଇକି ଏଇଟା ହେଇଯାଇଛି ରେଡ଼ି। ଡାଲି ବି ମୁଁ ଫୁଟେଇ ଦେଇଛି, କଲରା ଆଳୁ ଭଜା, ଆଉ ଆ ଭିତରେ ଭାତ ଅଛି, ଆଉ ଏଇ ଯେ ଅଣ୍ଡା ପାଇଁ ସବୁ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି ହେଇକି ଅଛି। ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଅଣ୍ଡା, ଆଉ ଆମେ ଯେତେବେଳେ ଖାଉ ସେତେବେଳେ ବନେଇକି ଗରମ ଗରମ ଖାଇବୁ। ଆଉ ଆମର ବି ମୋ ହଜବେଣ୍ଡଙ୍କ ଆସିବା ଟାଇମ୍ ହେଇଗଲାଣି, ଆଉ ସେ ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ଆମେ ଖାଇକି ଶୋଇପଡ଼ିଥିଲୁ, ଆଉ ଏବେ ମୁଁ ଉଠି ସାରିଲିଣି। ଆଉ ଏବେ ମୁଁ ଯିବି ଆଉ ଟିକେ ପରେ ମାର୍କେଟ ରେଡ଼ି ହେଇକି ମୋ ପୁଅର ଡ୍ରେସ୍ କିଣିବା ପାଇଁ, ବାର୍ଥଡେ ଡ୍ରେସ୍। ଆମେ ଏବେ ଗେଲିର ମ୍ୟାରେଜର ଫଟୋ ସବୁ ଦେଖୁଛୁ, ଲ୍ୟାପଟପ୍ରେ ପୁଅ ନେଇକି ଆସିଛି। ହାଏ, ମୁଁ ଏବେ ରେଡ଼ି ହେଉଛି ଯିବା ପାଇଁ ମାର୍କେଟ। ଆଉ ଏ ଲିପଷ୍ଟିକ୍ଟା ମୁଁ ସେଦିନ ସେଣ୍ଟ୍ରାଲ୍ରୁ ଆଣିଥିଲି, ତ ଆଜି ଏଇଟା ମୁଁ ଲଗେଇକି ଯିବି ଆଉ ଆପଣମାନଙ୍କୁ ଦେଖେଇବି ଯେ ଏହା କଲର୍ଟା କେମିତି ଆଉ ଏଇଟା କେମିତି ମୋତେ କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ମେବ୍ଲିନ୍ର ଆସ୍ ରେଡ୍ ସେଡ୍ର ଲିପଷ୍ଟିକ୍ଟା, ଆଉ ମ୍ୟାଟ୍ ଫିନିଶ୍ ଏଇଟା ରହିବ ଲିପଷ୍ଟିକ୍ଟା। ଆଉ ମୁଁ ଲଗେଇଥିଲି, ବହୁତ ସମୟ ଷ୍ଟେ ବି କରୁଛି ଲିପ୍ରେ, ଆଉ ଏହାର କଲର୍ଟା ବହୁତ ହି ବଢ଼ିଆ, ଆଉ ମୋ ଡ୍ରେସ୍ ସାଙ୍ଗରେ ବି ପୁରା ମ୍ୟାଚ୍ କରୁଥିଲା। ମୁଁ କେବେଠୁ ଚାହୁଁଥିଲି ଗୋଟେ ରେଡ୍ କଲର୍ ନେବା ପାଇଁ। ଦେଖନ୍ତୁ ଏଇଟା କେତେ ବଢ଼ିଆ ଦେଖାଯାଉଛି କଲର୍ଟା, ଆଉ ଭଲ ଲାଗିଲା କଲର୍ଟା। ବହୁତ ଦିନ ପରେ ଗୋଟେ ରେଡ୍ କଲର୍ ମୋତେ ମିଳିଲା ମୋ ଚଏସ୍ର। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଫେମସ୍ ଚିକେନ୍ ପକୋଡ଼ା, ପ୍ରାୟ ଭୁବନେଶ୍ୱରର ଲୋକ ସବୁ ଜାଣିଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ଚିକେନ୍ ପକୋଡ଼ା ଦୋକାନଟା। ଆଉ ଏଇଠି ଆମେ ଏବେ ଚିକେନ୍ ପକୋଡ଼ା ଖାଇକି ତା'ପରେ ଯିବୁ ମାର୍କେଟ୍।
ଭୋକ ଗଲାଣି, ତାକୁ ପକଡ଼ା ଖାଇବୁ ତାପରେ ଯିବୁ। ତୋ ଡ୍ରେସ୍ ଦେଖା, ଏଇଟା ଆଦ୍ୟା ପାଇଁ କିଣା ହେଇଛି। ଏଇଟା ହେଉଛି ପ୍ଲାଷ୍ଟିକ ବଜାର, ଶହୀଦ ନଗର ଦୁର୍ଗା ମଣ୍ଡପ ପାଖରେ। ଏଇଟା ଏବେ ମାନେ ତା'ର ପଡ଼ିଛି, ଏଇଟା ଷ୍ଟଲ୍ଟା ତା'ର। ଆଉ ଏବେ ସବୁ ଭେରାଇଟିର ପ୍ଲାଷ୍ଟିକ ଜିନିଷ ମିଳୁଛି, ମାନେ ଘରର ଘରକରଣାଠୁ ଆରମ୍ଭ କରି ଚେୟାର ଟେବୁଲ ଥାକ ବାଲ୍ଟି ଡଷ୍ଟବିନ୍ ମାନେ ଇଚ୍ ଆଣ୍ଡ ଏଭ୍ରି ମାନେ ସବୁ ଟାଇପ୍ର ପ୍ଲାଷ୍ଟିକ ଜିନିଷ ଅଛି। ଆଉ ରେଟ୍ ବି ଭଲ ଅଛି, ଡିସକାଉଣ୍ଟରେ ଦେଉଛନ୍ତି। ମୁଁ ସେଠୁ ବି କିଛି ସପିଂ କରିଛି, ଆଉ ଥରେ ବି ଭାବୁଛି ଯିବି। କାଲି ବେଶୀ କିଛି ମୁଁ କିଣିପାରିଲିନି, ମୋର ଗୋଟେ ବଦଭ୍ୟାସ ସବୁ ଏଇସବୁ ଜିନିଷ କିଣିବା, ପ୍ଲାଷ୍ଟିକ ଜିନିଷ କିଣିବା। କିଣିକି ଆଣି ଖାଲି ଘରେ ରଖେ ଆଉ ଘର ଭର୍ତ୍ତି ହୁଏ, ବଟ୍ ସେଥିରୁ କିଛିଟା ଜରୁରୀ ଥାଏ ଆଉ କିଛିଟା ସେମିତିରେ ମୁଁ ନେଇଆସେ। ଆଉ ମୋର ଗୋଟେ ବଦଭ୍ୟାସ ହେଉଛି ଏଇସବୁ ଜିନିଷ କିଣିବା, ଆଉ ମୋତେ ଭଲ ଲାଗେ କିଣିବା ପାଇଁ, ବଟ୍ କିଣିକି ଆଣିସାରିଲା ପରେ ଘରେ ବହୁତ ହେଇଯାଏ ଜିନିଷ। ଆଉ ଏଇଟା ମୁଁ ଯାଇଥିଲି କାଲି ଯେଉଁ ସେଠି ଖାଇବା ଆଣିବା ପାଇଁ, ମୋ ପୁଅ ଯେତେବେଳେ ଗଲା ତ ମୁଁ ଏଇଠିକିନି ପଶିଗଲି ଆ ଭିତରେ, ଆଉ ଯେହେତୁ ପଶିଗଲି ମାନେ କିଣିକି ବି କିଛି ଜିନିଷ ଆଣିକି ଆସିଲି, ଗଲେ ତା ଭିତରୁ ଖାଲି ଆସିବିନି ନା। ସପିଂ ସରିକି ପଳେଇ ଆସିଲା, ପଳେଇ ଆସିଲୁ ଆମେ। ଆଉ କ'ଣ କ'ଣ ମୁଁ ଆଣିଛି ଦେଖୁଛି, ମୁଁ ଏଇଟା ବଟଲ ଆଣିଛି ପାଣି ବଟଲ, ଖରାଦିନେ ଭର୍ତ୍ତି କରିବାକୁ ପାଣି। ପ୍ଲାଷ୍ଟିକ ବଜାର ଯାଇଥିଲି ସେଇଠୁ ଆଣିଛି। ଆଉ ଗୋଟେ ସ୍ପାଇସ୍ ବକ୍ସ, ଏଇଟା ବି ଆଣିଛି ସେଇ ପ୍ଲାଷ୍ଟିକ ବଜାରରୁ। ଗୋଟେ ମୋର ନାଇଟ୍ ପ୍ୟାଣ୍ଟ, ଏଇଟା ହେଉଛି ଆମ ଆଦ୍ୟା ପାଇଁ ଏଇଟା ଡ୍ରେସ୍ଟା, ଆଦ୍ୟାର ସ୍କର୍ଟ ବି ଅଛି। ଆଉ ଏଇଟା ମୋ ପୁଅର ଜିନ୍ସ ପ୍ୟାଣ୍ଟ, ଆଉ ଏ ଗଞ୍ଜି। ଆଉ ତାପରେ ଆମେ ମ୍ୟାଚିଂ ଆଣ୍ଡ ମ୍ୟାଚିଂ ଯାଇଥିଲୁ, ଆଉ ସେଇଠୁ ଆସିଛି ତା ସବୁ ଇନର ଗାର୍ମେଣ୍ଟ, ଚଡ଼ି, ଗଞ୍ଜି, ହାଫ୍ ପ୍ୟାଣ୍ଟ ଖରାଦିନ ପାଇଁ। ତ ଏତେ ସାରା ଜିନିଷ ଆଜି ସବୁ ମୁଁ କିଣିକି ଆଣିଛି, ଆଉ ମୋ ପୁଅ ବାର୍ଥଡେ ଆସୁଛି ତ ତା ପାଇଁ ସବୁ କିଣା ହେଇଛି। ଆଉ ବହୁତ ହେଲା ତା'ର ଇନର ଗାର୍ମେଣ୍ଟସ୍ କିଣା ହେଇଥିଲା, ତ କିଣା ହେଇକି ଆସିଛି। ଆଉ ଏବେ 10:00 ବାଜିଲାଣି, ତ ମୁଁ ଏବେ ଖାଇବା ବନେଇବି। ଆଉ ଖରାଦିନ ତ ରାତିରେ ମୋତେ ରୁଟି କରିବାକୁ ଜମାରୁ ଇଚ୍ଛା ହେଉନି, ପଖାଳ ଅଛି, ଅଣ୍ଡା ଅମଲେଟ୍ ଆଉ କ'ଣ ଭଜାଭଜି ଭଜା କରିବି, ଆଉ ରାତିରେ ଆମେ ଖାଇବୁ ଏଇଆ। ଆଉ ମୋ ପୁଅ ତା ପାଇଁ ନେଇ ଆସିଛି ବାହାରୁ କିଣିକି ଖାଇବା ପାଇଁ, ଲସା ପରାଠା ଆଉ ଚିକେନ୍ର କ'ଣ ଗୋଟେ ଡିସ୍ ସେ ଆଣିଛି, ତା ମାମୁଁ ତା'ର ବସି ଖାଇବେ। ଆଉ ଆମେ ମୋ ହଜବେଣ୍ଡ ଆଉ ମୁଁ ପଖାଳ ଖାଇବୁ। ଆଜିର ଏଇ ବ୍ଲଗ୍ଟା ଏଇଠି ଶେଷ କରୁଛି, ଯଦି ଆପଣମାନେ ମୋ ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଡେଲି ବ୍ଲଗ୍ ତ ମୁଁ ବନେଇ ପାରିବିନି, କାରଣ ମୁଁ ବହୁତ ହିଁ ବ୍ୟସ୍ତ ରହୁଛି। 2-3 ଦିନରେ ଗ୍ୟାପ୍ରେ ମୁଁ ଗୋଟେ ଗୋଟେ ବ୍ଲଗ୍ ବନେଇବି, ଯେଉଁଟାକି ମୋର କିଛି ଥିବ ବାହାରକୁ ଯିବାରିକି କ'ଣ। ଆଗକୁ ମୋ ପୁଅର ବାର୍ଥଡେ ଆସୁଛି, ତ ତା ପାଇଁ ସେଦିନର ବ୍ଲଗ୍ ନିଶ୍ଚୟ ମୁଁ ବନେଇବି। ଆଉ ମୋ ଚଢ଼େଇ ଛୁଆ ଦେଖିଥିବେ, ବହୁତ ତା ଦେହ ଖରାପ ଅଛି ଆଜି, ଆଉ ଏ ହୋପ୍ କି ସେ ବଞ୍ଚିଯାଉ। ମୁଁ କାଲିର ଛୋଟ ଗୋଟେ ଭିଡ଼ିଓ ବନେଇବି ଯେ ତା ଦେହ କେମିତି ଅଛି ଦେଖିବାକୁ ଆପଣମାନଙ୍କୁ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କ'ଣ ଆପଣଙ୍କୁ ବେଶୀ ଭଲ ଲାଗୁଛି ମୋ ବ୍ଲଗ୍ରେ, ଆଉ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି କେଉଁ ଉପରେ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।